ପୁଣି ଥରେ ଯଦି ମହାଯୁଦ୍ଧ ଏକ ପ୍ରକାର ଆରମ୍ଭ ହୋଇଛି ବୋଲି କହିପାରିବା ଆଉ ଏମିତି ବି ନିଶ୍ଚିନ୍ତ ଭାବେ କହିପାରିବା ଯେ ତୃତୀୟ ମହାଯୁଦ୍ଧର ଯେଉଁ ଘଣ୍ଟି ଶୁଣିବାକୁ ମିଳୁଛି ବୋଲି କୁହାଯାଉଛି। ଗତ ଦୁଇ ଦିନ ହେଲାଣି ଇସ୍ରାଏଲ ଲେବାନନ ଉପରେ ଗୋଟେ ପ୍ରକାର ଫିୟର୍ସ ଆଟାକ୍ କରୁଛି ଆଉ ଯେମିତି ଆମେ ଯଦି ଯିବା ବର୍ତ୍ତମାନ ସମୟକୁ ୱାର୍ର ଅପଡ଼େଟ୍ ପାଇଁ ତେଣୁ କହିବି ଯେ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେବାକୁ ଚାହିଁବି ଯେ ବର୍ତ୍ତମାନ ଏତେ ଆଟାକ୍ ପରେ ଲେବାନନର ଯେତେ ବଡ଼ ଟପ୍ କମାଣ୍ଡର ଅଛନ୍ତି ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ନିପାତ କରି ଚାଲିଛି ଆଉ ବର୍ତ୍ତମାନ କିଛି ଘଣ୍ଟା ପୂର୍ବରୁ ଯେଉଁ ଅପଡ଼େଟ୍ ଆସିଥିଲା ସେ ଅନୁସାରେ ଯେଉଁ ସବୁଠୁ ଟପ୍ କମାଣ୍ଡର ଆଉ ଇସ୍ରାଏଲ ଉପରେ ଯେଉଁ ଉତ୍ତରୀ ଇସ୍ରାଏଲ ଉପରେ ଆକ୍ରମଣ ହୋଇଥିଲା ଅକ୍ଟୋବର 8 ପରଠୁ ସେଥିରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ଇବ୍ରାହିମ କବିସି ତାର ମୃତ୍ୟୁ ଘଟିଛି ତାକୁ ଆଟାକ୍ କରିଛନ୍ତି ଆଉ ତାକୁ ବି ନିପାତ କରିଛନ୍ତି IDF। ଆଉ ବର୍ତ୍ତମାନ ଆମେ ଫେରିବା ଯଦି ଆପଣଙ୍କର ପ୍ରଶ୍ନକୁ ଚୀନ କଥା ଉଠିଛି ଯେମିତିକି ଆପଣ ଜାଣିଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ ଆଉ ଲେବାନନର ବୈଦେଶିକ ମନ୍ତ୍ରୀ ନ୍ୟୁୟର୍କରେ ଦେଖା କରିଛନ୍ତି ଆଉ ଚୀନ କହିଛି ଯେ ନିଶ୍ଚୟ ଭାବରେ ସେ ଲେବାନନକୁ ସପୋର୍ଟ କରୁଛି ତେଣୁ ପୁଣି ଥରେ ଆମେ ନିଶ୍ଚୟ ଜାଣିବା ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଟାକି ଗାଜାରେ ହେଉଥିଲା ବର୍ତ୍ତମାନ ଲେବାନନରେ ବିରୁଟରେ ହେବାର ଲାଗିଛି ବିରୁଟ ଜଳୁଛି ଆଉ ବିରୁଟରେ ସାମାନ୍ୟ ସାଧାରଣ ଲୋକଙ୍କ ଉପରେ ବି ଇମ୍ପାକ୍ଟ ପଡ଼ିଛି ଯେମିତି କାଲି ସୁଦ୍ଧା କୁହାଯାଉଥିଲା 500 କେତେ ଲୋକ ମୃତ୍ୟୁ ଘଟିଛି ବୋଲି ବର୍ତ୍ତମାନ ଆଗକୁ ବଢ଼ିଛି। ଆଉ ଗୋଟିଏ ଅପଡ଼େଟ୍ ବର୍ତ୍ତମାନ ଯଦି ଆସୁଛି ବର୍ତ୍ତମାନ କୁହାଯାଉଛି ଯେ ବର୍ତ୍ତମାନ ଇସ୍ରାଏଲ ଉପରେ ତେଲଅବିବ ଉପରେ ବି ଲେବାନନ ତା ତରଫରୁ ଆକ୍ରମଣ ଜାରି ରଖିଛି ଆଉ ସବୁଠୁ ବଡ଼ କଥା ହେଲା ମୋସାଦର ଯେଉଁ ଏଜେନ୍ସି ଅଛି ଏଜେନ୍ସି ବା ଅଫିସ ଯେଉଁଟା କହିପାରନ୍ତି ତା ଉପରେ ଆଟାକ୍ କରିଛି ଲେବାନନ ତେଣୁ ବର୍ତ୍ତମାନ ସିଚୁଏସନ୍ରେ ଦୁଇ ତରଫରୁ କହିବାକୁ ଗଲେ ଫିୟର୍ସ ଆଟାକ୍ ଚାଲିଛି ଆଉ ନେତାନ୍ୟାହୁ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରତିଶୋଧର ନିଆଁରେ ଜଳୁଛନ୍ତି ଆଉ ଯଦି ଫେରିବା ଚୀନ କଥାକୁ ନିଶ୍ଚିତ ଭାବରେ ଚୀନଙ୍କ ତରଫଟା ପୂର୍ବରୁ ବି ଆମେ ଜାଣିଛେ ବର୍ଷେ ହେଲାଣି ଆଉ କିଛି ଦିନ ପରେ ହିଁ 1 ଇୟର୍ କମ୍ପ୍ଲିଟ୍ ହେବ ଆଉ ତା ପୂର୍ବରୁ ଆମେ ଜାଣିଛେ ଯେମିତିକି ଚୀନ ହେଲା ରଷିଆ ହେଲା ଏମାନେ ସମସ୍ତେ ସବୁବେଳେ ସପୋର୍ଟ କରି ଆସୁଛନ୍ତି ପାଲେଷ୍ଟାଇନକୁ ବା ହମାସକୁ ବା ଆପଣ କହିପାରିବେ ଲେବାନନକୁ ବି ସପୋର୍ଟ କରି ଆସୁଛନ୍ତି ଆଉ ଅନ୍ୟପଟେ ଆମେରିକା କଥା ଯଦି କହିବା ଆମେରିକା ଜାତିସଂଘରେ ବାଇଡେନ୍ ଆଜି ତାଙ୍କର ଦେଇଛନ୍ତି ବା କହିଛନ୍ତି ସମ୍ବୋଧନ କରିଛନ୍ତି ଆଉ କହିଛନ୍ତି ଆମେ ନିଶ୍ଚିନ୍ତ ଭାବରେ ଦୁଇ ରାଷ୍ଟ୍ରର ମୁଖ୍ୟଙ୍କ ସାଙ୍ଗରେ କଥା ହେବୁ କିନ୍ତୁ ପୁଣି ଯଦି କଥାକୁ ଫେରିବା ଯେ ଏପରି ଭାବରେ ଆମେରିକା ପୂର୍ବରୁ ବି ଇସ୍ରାଏଲର ସପୋର୍ଟରେ ଥିଲା ଆଉ ଇସ୍ରାଏଲ ଯେମିତି କହୁଛି ଯେ ଲେବାନନ ସାଙ୍ଗରେ 18 ବର୍ଷର ଯୁଦ୍ଧ 2006ରେ ମୁଁ ଜଣାଇ ରଖିବାକୁ ଚାହୁଁଛି 2006ରେ ଲାଷ୍ଟ ଏତେ ବଡ଼ ୱାର୍ ହୋଇଥିଲା ଆଉ 18 ବର୍ଷ ପରେ ବର୍ତ୍ତମାନ ପୁଣି ଥରେ ଲେବାନନ ଆଉ ଇସ୍ରାଏଲ ସାମ୍ନାସାମ୍ନି ହୋଇଛନ୍ତି ତେଣୁ ପୁଣି ଥରେ ଯଦି ମହାଯୁଦ୍ଧ ଏକ ପ୍ରକାର ଆରମ୍ଭ ହୋଇଛି ବୋଲି କହିପାରିବା ଆଉ ଏମିତି ବି ନିଶ୍ଚିନ୍ତ ଭାବରେ କହିପାରିବେ ଯେ ତୃତୀୟ ମହାଯୁଦ୍ଧର ଯେଉଁ ଘଣ୍ଟି ଶୁଣିବାକୁ ମିଳୁଛି ବୋଲି କୁହାଯାଉଛି ବର୍ତ୍ତମାନ ହୁଏତ ଲେବାନନରେ ବା ବିରୁଟରେ ବା ଏପଟେ ତେଲଅବିବରେ ଏହାର ସୁରୁବାତ ହୋଇଯାଇଛି ବୋଲି ଆମେ କହିପାରିବା ଆଉ ଅନ୍ୟପଟେ ଆପଣ ଇରାନ କଥା କୁହନ୍ତୁ ଇଜିପ୍ଟ କଥା କୁହନ୍ତୁ ସିରିଆ କଥା କୁହନ୍ତୁ ବା ସମସ୍ତ ମୁସଲିମ ଦେଶ ସମୂହ କଥା କୁହନ୍ତୁ ସେମାନେ ନିଶ୍ଚିନ୍ତ ଭାବରେ ଲେବାନନକୁ ବା ହିଜବୁଲ୍ଲାକୁ ସମର୍ଥନ କରିବେ ଆଉ ଅନ୍ୟପଟେ ଯେମିତି ଆପଣ ଚୀନ କଥା ଆମେ ଡିସ୍କସ୍ କଲେ ବା ରଷିଆ କଥା କହିଲେ ବା ଇଭିନ୍ UK କଥା କହିପାରିବା ଏମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଇସ୍ରାଏଲ ସପୋର୍ଟରେ ବାହାରିବେ। ଏପରି ସ୍ଥିତିରେ ପୁଣି ଥରେ ଫେରିବା ଯଦି ମହାଯୁଦ୍ଧ ହୁଏ ବା ତୃତୀୟ ବିଶ୍ୱଯୁଦ୍ଧ ହୁଏ ପୁଣି ଥରେ ବିଶ୍ୱ ଦୁଇ ଭାଗ ହେବାକୁ ଯାଉଛି ଆଉ ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ନିଶ୍ଚିନ୍ତ ଭାବରେ ପ୍ରତି ଦେଶ ଉପରେ ଇମ୍ପାକ୍ଟ ପଡ଼ିବ ଆଉ ଇଣ୍ଡିଆ କଥା ଆପଣ ଯେମିତି ଜାଣିଛନ୍ତି ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଯେମିତିକି ଗସ୍ତ କରିଥିଲେ ଆମେରିକା ଆଉ ସେଠି ସେହି ହିସାବରେ ସେ ଶାନ୍ତିର ସନ୍ଦେଶ ଦେଇଥିଲେ ଏପରିକି ଜାତିସଂଘକୁ ମଧ୍ୟ ସମ୍ବୋଧନ କରିଥିଲେ ଆଉ ପରୋକ୍ଷରେ ହେଉ ବା ସିଧାସଳଖ ହେଉ ସବୁବେଳେ କହିଆସୁଛନ୍ତି ଯେ ଶାନ୍ତି ଦରକାର ଭାରତ ପାଇଁ ଆଉ ପୂର୍ବରୁ ୟୁକ୍ରେନ୍ ଆଉ ରୁଷକୁ ମଧ୍ୟ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ଆଉ ବର୍ତ୍ତମାନ ପାଇଁକି ପୁଣି ଥରେ ଯେତେବେଳେ ଲେବାନନରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ସବୁଠାରୁ ବଡ଼ କଥା ହେଲା ସାଧାରଣ ନାଗରିକଙ୍କ ଉପରେ ଇମ୍ପାକ୍ଟ ପଡ଼ିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।